କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକଠାରେ କିନ୍ନରମାନଙ୍କ ଦ୍ୱାରା ବହୁଚାରା ମାତାଙ୍କ ପୂଜନ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏହି ପୂଜାରେ ବିଭିନ୍ନ ଅଞ୍ଚଳରୁ କିନ୍ନରମାନେ ଆସି ମାଙ୍କ ଠାରେ ପୂଜାର୍ଚ୍ଚନା କରିଛନ୍ତି। ଆମେ ଭବାନୀପାଟଣା ଆସିଥିଲୁ ଆମ ପାର୍ବତୀ ଗୁରୁଙ୍କର ଏଠି ଯେଉଁ ପୂଜା ଥିଲା ଷୋଳ ପୂଜା ମାଆ ବୋଉଚରା ମାଆଙ୍କର ଗେଷ୍ଟ ହିସାବରେ ଆସିଥିଲୁ। ତାଙ୍କର ବହୁତ ସୁନ୍ଦର ଭାବରେ ପୂଜା କରିଥିଲେ ସେ ଆଉ ଏଠି ବହୁତ ସାରା ସବୁଆଡ଼ୁ ସମସ୍ତେ ଆସିଛନ୍ତି ଗେଷ୍ଟ ମାନେ ଯାହାକି ଆମେ ବହୁତ ଖୁସି ଲାଗିଲା ବୋଉଚରା ମାଆଙ୍କର ଆଶୀର୍ବାଦ ପାଇଲୁ। ଆଉ ବହୁତ ଗୁଡ଼ିଏ ଆମର ଯେଉଁ କାମିନୀ ଗୁରୁ ଅଛନ୍ତି ପ୍ରେସିଡେଣ୍ଟ ପଶ୍ଚିମ ଓଡ଼ିଶାର ସେ ବି ଆମ ସାଙ୍ଗରେ ଆସିଛନ୍ତି। ସବୁ ଜାଗାରୁ ସବୁ କିନ୍ନର ମାନେ ଏଇ ଷୋଳ ପୂଜା ପାଇଁ ସମସ୍ତେ ସମସ୍ତେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଏଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଆପଣମାନେ ବି ଆସିଛନ୍ତି। ଥ୍ୟାଙ୍କ ୟୁ ସୋ ମଚ୍। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଥମେ କିନ୍ନର ମାନେ କଳସ ଧାରଣ କରି ଏକ ବିରାଟ ପଟୁଆରରେ ମା ଡୋକରୀ ମନ୍ଦିରରେ ପହଞ୍ଚିଥିଲେ ଆଉ ସେଠାରେ ପୂଜାର୍ଚ୍ଚନା କରିବା ପରେ ତାଙ୍କ ମଣ୍ଡପରେ ପୂଜା ଆରମ୍ଭ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶା କିନ୍ନର ସଂଘର ସଭାପତି କାମିନୀ କିନ୍ନର, ପାର୍ବତୀ, ବୁଲବୁଲ, ରାନୀ ଓ ଅନ୍ୟାନ୍ୟ କିନ୍ନରମାନେ ସାମିଲ ହୋଇଥିଲେ। ଆଜି ଆମର ଜୟପାଟଣାରେ ମା ବୋଉଚରା ମାତାଙ୍କ ପୂଜା ଆଜି ଦ୍ୱିତୀୟ ନମ୍ବର ଦିନ ଆଉ ଏଇ ପୂଜା ପ୍ରତ୍ୟେକ ବର୍ଷ ହେଇଥାଏ। ମା ବୋଉଚରାଙ୍କ ମାତାଙ୍କ ପୂଜା ଆମର ଯେଉଁ ଜୟପାଟଣା ଯେଉଁ ଗୁରୁ ଅଛନ୍ତି ପାର୍ବତୀ କିନ୍ନର ତାଙ୍କ ନେତୃତ୍ୱରେ ହେଇଥାଏ। ଓଡ଼ିଶା ବାହାରୁ ବି କିନ୍ନର ମାନେ ଆସିଥାନ୍ତି ମାଆଙ୍କ ଆଶୀର୍ବାଦ ପାଇଁ। ଆଉ ଆପଣମାନେ ଦେଖୁଥିବେ ମୁଁ ସୋସିଆଲ ମିଡ଼ିଆରେ ଜଣାଇବାକୁ ଚାହୁଁଛି କି କିନ୍ନରମାନଙ୍କୁ ରହିବା ପାଇଁ ଦେଖନ୍ତୁ କେତେ ଛୋଟ ଜାଗାରେ ଆମେ ଏନଗେଜ୍ କରିକି ମାଆଙ୍କ ପୂଜା ସ୍ଥାପନା କରାହେଇଛି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଏ ମିଡ଼ିଆ ନିମନ୍ତେ କହିବି କି ଆମ ପାଇଁ ଗୋଟେ ପ୍ରଥମେ ଗୋଟେ ଜାଗା ଦିଆଯାଉ ଯେମିତିକି ଆମ କିନ୍ନର କଲଚର ବଞ୍ଚିଛି। ଆପଣ ଦେଖୁଥିବେ ସବୁ କଲଚର ଏ ହେଇଗଲାଣି ଲେକିନ୍ କିନ୍ନର କଲଚର ଏପର୍ଯ୍ୟନ୍ତ ବି ସେମାନେ ବସାଇକି ରଖିଛନ୍ତି। ତ ଗୋଟେ ଜାଗା ହେଲେ ଆମ ପାଇଁ ଗୋଟେ ସୁବିଧା ହେବ। କିନ୍ନର ମାନେ ଆଇଲେ ତାଙ୍କ ପାଇଁ ଜାଗା ନାହିଁ, କେଉଁଠି ରହିବେ, କେଉଁଠି ଖାଇବେ, କେଉଁଠି ବସିବେ, ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ଅଛି ଆମ ଜୟପାଟଣା କିନ୍ନର କମିଟି ପାଇଁ। ଆମର ଯେଉଁ ଏମାନେ ଆମର ଜୟପାଟଣା ତହସିଲଦାରକୁ ଲେଖିକି ଦେଇଛନ୍ତି, ବିଡ଼ିଓକୁ ଦେଇଛନ୍ତି ଆଉ ଅନେକ ଥର ଦେଇଛନ୍ତି। ମୁଁ ବି ଜଣାଇଛି ଆମର ଯେଉଁ ଜିଲ୍ଲାପାଳକୁ ବି ମୁଁ ଏଇମାନଙ୍କ ବିଷୟରେ ମୁଁ ନିଶ୍ଚିତ ଜଣାଇବି। ଯେଉଁ ଡିଷ୍ଟ୍ରିକ୍ଟର ମୁଁ ପ୍ରେସିଡେଣ୍ଟ ହିସାବରେ ନିଶ୍ଚିତ ମୁଁ ଜଣାଇବି ଜିଲ୍ଲାପାଳକୁ କି ଆମର କିନ୍ନର କମିଟି ଆମ ଜୟପାଟଣାରେ ନିଶ୍ଚିତ ଦିଆଯିବ ବୋଲିକି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।